ଅନୁଗୁଳ ଆମ୍ବପାଳରେ ଜଘନ୍ୟ ହତ୍ୟାକାଣ୍ଡ, ଗାଁ ସଭାପତିଙ୍କୁ ଇଞ୍ଜେକ୍ସନ ଦେଇ ମାରିଦେଲେ ଦୁର୍ବୃତ୍ତ, ମାଓବାଦୀଙ୍କ ଷ୍ଟାଇଲରେ ଛାଡ଼ିଗଲେ ଚିଠି, ସାଇଣ୍ଟିଫିକ୍ ଟିମ୍ ସହ ପୋଲିସର ଛାନ୍ଭିନ୍। ଏସ୍ଏଚ୍ଜି ମହିଳାଙ୍କ ନେତୃତ୍ୱ ନେଇ ପ୍ରତିକ୍ରିୟା ରଖିଲେ ମିଶନ ଶକ୍ତି ସଚିବ ସୁଜାତା ଆର୍ କାର୍ତ୍ତିକେୟନ୍, କହିଲେ ମହିଳାମାନେ ରାଜନୀତିକୁ ଆସିଲେ ସମାଲୋଚନା କରାନଯାଉ, ଏହା ସେମାନଙ୍କ ଅଧିକାର, ନେତୃତ୍ୱ ନେବାର ବଡ଼ ପ୍ଲାଟଫର୍ମ ପାଲଟିଛି ମିଶନ ଶକ୍ତି। ସରକାରଙ୍କୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଟାର୍ଗେଟ୍, କହିଲେ ରାଜ୍ୟରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ଆଇନ ଶୃଙ୍ଖଳା ପରିସ୍ଥିତି, ରାଜ୍ୟରେ ଶିଶୁ ମାତୃ ମୃତ୍ୟୁ ହାର ଚିନ୍ତାଜନକ, ମୁଖ୍ୟମନ୍ତ୍ରୀ ଏ ବିଷୟରେ ଦୃଷ୍ଟି ଦିଅନ୍ତୁ। ଚବିଶ ତାରିଖରେ ଓଡ଼ିଶା ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ଭଦ୍ରକ ଲୋକସଭା ପ୍ରବାସ କାର୍ଯ୍ୟକ୍ରମରେ ଯୋଗଦେବେ। ଏହା ପୂର୍ବରୁ ଶାହାଙ୍କ ସହ ସାଂସଦ ମଞ୍ଜୁଲତା ମଣ୍ଡଳ ଓ ସ୍ୱାମୀ ମୁକ୍ତିକାନ୍ତ ମଣ୍ଡଳଙ୍କ ଫଟୋକୁ ନେଇ ଜୋର ଧରିଛି ଚର୍ଚ୍ଚା। ବିଧାୟକ ସୂର୍ଯ୍ୟବଂଶୀ କହିଲେ ଯିଏ ଦଳକୁ ଆସିବେ ସ୍ୱାଗତ। ତାତିଲେ ଭକ୍ତ, ଖୋଲିଲା ମନ୍ଦିର, ଦଶ ଦିନ ଧରି ଅପୂଜା ରହିଥିବା ଭୁବନେଶ୍ୱର କପିଳନାଥଙ୍କ ମନ୍ଦିରରେ ତାଲା ଭାଙ୍ଗି ପଶିଲେ ମହିଳା ଭକ୍ତ, ଆରମ୍ଭ ହେଲା ପୂଜାର୍ଚ୍ଚନା। ମଲିଆ ଓ ଖୁଣ୍ଟିଆ ସେବାୟତଙ୍କ ବିବାଦର ଉପାସରେ ରହିଥିଲେ ଠାକୁର।